ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ, ଭାଙ୍ଗି ଯାଇଥିବା କୌଣସି ଜିନିଷ ରଖନ୍ତୁ ନାହିଁ। ଏହା ରଖିଲେ ଅମଙ୍ଗଳ ହୋଇଥାଏ। ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ କୋଣ, ବାୟବ କୋଣ, ଇଏ ମଧ୍ୟ 4ଟା କୋଣ ଅଛି। ଆପଣମାନେ ଯେଉଁଠି ଘର କରନ୍ତୁ, କିନ୍ତୁ ମନେ ରଖିବେ ଅଗ୍ନିକୋଣରେ କେବେ ବି ଘର କରିବେ ନାହିଁ। ମନେ ରଖିବେ ଏ କଥାଟା। ଏବଂ ଘର କରିସାରିବା ପରେ ଏରୁଣ୍ଡି ବନ୍ଧରେ କେବେ ବି ପାଦ ରଖିବେ ନାହିଁ। ମାଙ୍କଡ଼ ଯଦି ଆପଣଙ୍କର ଘର ଉପରେ ବସେ କିମ୍ବା ଛାତ ଉପରେ ବସେ କିମ୍ବା ଆପଣଙ୍କ ଅଗଣାରେ ଆସିକି ବସେ, କିଛି କ୍ଷତି ନାହିଁ। କିନ୍ତୁ ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରକୁ ପଶିଗଲା, ତାହେଲେ ମନେ ରଖିବେ ନିଶ୍ଚିନ୍ତ କିଛି ଅର୍ଥ ହାନି ହେବ। ଆ ପାଇଁ ପ୍ରତିକାର ସ୍ୱରୂପ ଯେକୌଣସି ଗୋଟିଏ ମଙ୍ଗଳବାର ଦିନ ଯଦି ଜଣେ ବ୍ରାହ୍ମଣକୁ ହନୁମାନ ଚାଳିଶା ବହିଟିଏ ଦାନ କରିଦିଅନ୍ତି, ତା ସହିତ କିଛି ଦକ୍ଷିଣା ଦାନ କରନ୍ତି, ତାହେଲେ ଏ ଦୋଷ ଲାଗେନି। ଏହା ପାଳନ କଲେ ମଙ୍ଗଳ ହେବ। ଯେତେ ପ୍ରକାର ମେଡ଼ିସିନ ଆପଣମାନେ ଖାଉଛନ୍ତି, କିଛି ଖାଇବା ଦରକାର ନାହିଁ। ଗ୍ୟାସ୍ ସମସ୍ୟା ଯାହାର ହେଉଛି, ଖାଇବା ପୂର୍ବରୁ ସକାଳେ ଥରେ, ମଧ୍ୟାହ୍ନ ସମୟରେ ଥରେ ଏବଂ ରାତିରେ ଥରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ଟିକିଏ ସୈନ୍ଧବ ଲବଣ, ଅଦା ଟିକିଏରେ ସୈନ୍ଧବ ଲବଣ ଟିକିଏ ଗୋଳେଇ ବା ମିଶେଇ ଅଦା ଖଣ୍ଡ ପାଟିକି ପକେଇକି ଚୋବେଇ ଖାଇଦିଅନ୍ତୁ। ତାପରେ ଖାଦ୍ୟ ଖାଆନ୍ତୁ। 1 ମାସ କରନ୍ତୁ, ଆଉ ଗ୍ୟାସ୍ ସମସ୍ୟା ନଥିବ ଆପଣମାନଙ୍କର। ପରୀକ୍ଷା କରନ୍ତୁ। ଏହା କଲେ ଆପଣଙ୍କ ଶରୀର ପାଇଁ ମଙ୍ଗଳକର ହେଇଥିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା କହୁଛି, ମନେ ରଖିବେ। ଯଦି ବେଙ୍ଗ ବୋବାଏ ତାହେଲେ ବର୍ଷା ହୁଏ, କଥା ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠେ ତାହେଲେ ବର୍ଷା ହେବ। ଆଉ ଯଦି ପିମ୍ପୁଡ଼ି ଧାଡ଼ି ଉପରୁ ତଳକୁ ଖସନ୍ତି ତାହେଲେ ମରୁଡ଼ି ହେବ। ଏବଂ ପ୍ରଜାପତି ଯଦି ଦେହରେ ବସନ୍ତି ପ୍ରଣୟ ସୁଖ ମିଳିବ। ଏବଂ ବୁଢ଼ିଆଣୀ ଜାଲ ଯଦି ମୁଣ୍ଡରେ ଲାଗେ ବା ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ମନେ ରଖିବେ ଭଲ ଭାବରେ, ନୂତନ ବସ୍ତ୍ର ଲାଭ ହେବ, ନୂଆ ଲୁଗା ଆପଣ ପିନ୍ଧିବେ। ତେଣୁ ସବୁ ଜୀବଜନ୍ତୁମାନଙ୍କର ଆମ ପ୍ରତି ବହୁତ ଅବଦାନ ଅଛି। ଅମାବାସ୍ୟା ଦିନ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଅମାବାସ୍ୟା ଦିନ ନିଜ ଘରଟିକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଅମାବାସ୍ୟା ଦିନ ସେଇଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ିଲେ, ଘର ସଫା ରଖିଲେ ବହୁତ ମଙ୍ଗଳ ହେଇଥାଏ। ବାସି ମୁହଁରେ ମୁହଁ ପାଟି କୁଳୁକୁଞ୍ଜା ନ କରି ବାସି ମୁହଁରେ ଗୋଟିଏ ଗ୍ଲାସ୍ ପାଣି ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି ବହୁତ ମଙ୍ଗଳ ହେଇଥାଏ। ଆପଣ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ଉଠିବା ପରେ ପ୍ରଥମେ 5 ଜଣକୁ ମୋଟେ ଦେଖିବେନି କେବେ। ଏ 5 ଜଣ କିଏ? ପ୍ରଥମ ଦୋଚାରୁଣୀ ସ୍ତ୍ରୀ, ତା ମୁହଁ ଦର୍ଶନ କରିବେନି। ଯାହାକୁ ଜାଣିଛନ୍ତି ଏ ସ୍ତ୍ରୀର ଚରିତ୍ର ଭଲ ନୁହେଁ, ଦୋଚାରୁଣୀ ସ୍ତ୍ରୀ 1। 2, ଲଙ୍ଗଳା ଛୁଆ, ଛୁଆଟା ଲଙ୍ଗଳା ହେଇକି ଯଦି ଆସେ ତାକୁ ଦେଖିବେନି। 3, ଏକ ଆଖିଆ ଲୋକ ଦେଖିବେନି। 4, କୃପଣ ଲୋକ, ଯେଉଁମାନେ କୃପଣ ବୋଲି ଜାଣିଛନ୍ତି ଦେଖିବେନି। 5, ଭିକାରୀ। ଏଇ 5 ଜଣଙ୍କ ମୁହଁ ସକାଳୁ କେବେ ଦେଖିବେନି, ଦେଖିଲେ ଦିନଟି ଭଲରେ ଯିବନି। ଏବଂ ସକାଳୁ ଉଠିବା ପରେ ନିଜ 2 ହାତକୁ ଏମିତି ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହାତକୁ ଆଗ ଦେଖିବେ, ତାପରେ ଆଉ ଯାହାକୁ ଦେଖିବେ। ଏହା କଲେ ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ ମଧ୍ୟ। ଯଦି କୌଣସି ବାବୁଙ୍କର, କୌଣସି ମାଙ୍କର, କୌଣସି ପୁଅ ଝିଅଙ୍କର ଚର୍ମଗତ ରୋଗ ହେଉଥାଏ, ସ୍କିନ୍ ପ୍ରୋବ୍ଲେମ୍, ଯଦି ଚର୍ମଗତ ରୋଗ ହେଉଥାଏ, ତେବେ ଆପଣ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ଦିନ ଗାଧୋଇ ସାରି ମୁଣ୍ଡଟା ଭୂମିରେ ଲଗେଇକି ମୁଣ୍ଡିଆ ମାରନ୍ତୁ। ଭୂମି ମାନେ ସିମେଣ୍ଟ ମାର୍ବଲ ଭୂମି କଥା ମୁଁ କହୁନି, ମାଟି ଥିବା ଜାଗା, ଯୋଉଠି ମାଟି ଥିବ ମାଟିରେ ମୁଣ୍ଡ ଲଗେଇକି ଜୁହାର ହୁଅନ୍ତୁ, ଯେମିତି ମୁଣ୍ଡରେ ସେ ମାଟିଟା ଲାଗିବ। ପ୍ରତି ମଙ୍ଗଳବାର କରନ୍ତୁ ନା, 6-7ଟା ମଙ୍ଗଳବାର କରିଦିଅନ୍ତୁ, ଚର୍ମଗତ ରୋଗ କିଛି ନଥିବ ଆଉ। କାହିଁକି? ଚର୍ମଗତ ରୋଗର ସୃଷ୍ଟି ହେଉଛି ମଙ୍ଗଳଙ୍କ ପାଇଁ। ତେଣୁ ଭୂମିପୁତ୍ର ହେଲେ ମଙ୍ଗଳ। ଯଦି ଭୂମିରେ ମୁଣ୍ଡ ଲଗେଇକି ଆମେ ମଙ୍ଗଳବାର ଦିନ ମୁଣ୍ଡିଆ ମାରନ୍ତି, ତେବେ ଚର୍ମଗତ ରୋଗ ରହିବନି। ଏହା କଲେ ଆପଣଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ମଧ୍ୟ। ଯଦି କୌଣସି କାରଣରୁ ଶନି ଆପଣଙ୍କ ପ୍ରତି କ୍ଷତିକାରକ ବୋଲି ମନେ କରୁଥାନ୍ତି, ମନେ ରଖନ୍ତୁ, ବାଡ଼ି ଅଁଳା ଚେର ଟିକିଏ ଶନିବାର ଦିନ ନିଜ ପାଖରେ ରଖନ୍ତୁ ଏବଂ ଘୋଡ଼ାର ନାଲ, କଳା ଘୋଡ଼ାର ନାଲ, ତାକୁ ଆଣିକି ଆଙ୍ଗୁଳିରେ ମୁଦି କରି ପିନ୍ଧନ୍ତୁ ଏବଂ କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଏବଂ ଶନିଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟା ପୁତ୍ରାୟ ଧୀମହି ତନ୍ନ ଶୌରୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରନ୍ତୁ। ଶନି କେବେ ବି କ୍ଷତି କରିବେ ନାହିଁ। ଆଉ ଶନି କ୍ଷତିକାରକ ଗ୍ରହ ନୁହଁ, ଶନି ହେଉଛନ୍ତି ଶୁଭକାରକ ଗ୍ରହ, ସମସ୍ତଙ୍କ ପାଇଁ ମଙ୍ଗଳକାରକ ଗ୍ରହ। ଏ କଥା ମନେ ରଖିବେ।